ବିହାରରେ ରହୁଥିବାର ଶିବଦତ୍ତ ଦାସ ଯେ ଆଜ୍ଞା, ସେ ମୋର କ୍ଲାଏଣ୍ଟକୁ ନନ୍ଦନକାନନ ପାଖରେ ଜାଗା ଦବାର ପ୍ରଲୋଭନ ଦେଖାଇ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ। ସମ୍ପର୍କ ଭଲ ଥିଲା ତ ସେ କହିଥିଲେ କି ମୁଁ ଲ୍ୟାଣ୍ଡ ଟା 78 ଲାକ୍ସ ଆମର ଡିଲ୍ ହେଲା। ତ ତାପରେ ଏବେକୁ ସେ ମନା କରୁଛନ୍ତି କି ଲ୍ୟାଣ୍ଡ ଟା ଦେବେନି। ଆଉ ସିଏ ଦିଟା ତାପରେ ମତେ ଧମକ ଚମକ ବି ଦଉଛନ୍ତି କି ମୁଁ ଆପଣ ଯଦି କିଛି କରିବେ ତ ମୁଁ ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ଦିନକୁ ଦିନ ବହୁତ ନାରୀମାନେ ଠକାମିର ଶିକାର ହଉଛନ୍ତି। ମୋର କ୍ଲାଏଣ୍ଟ ଆଞ୍ଚଲ ସାହୁ, ଯେ କି ଆଜି ଗୋଟେ ବଡ ଧରଣର ଠକାମିର ଶିକାରୀ ହୋଇଛନ୍ତି, ଯେ କି ତାଙ୍କୁ ହତ୍ୟା ଧମକ ମିଳୁଛି, ଗ୍ୟାଙ୍ଗ ରେପର ଧମକ ମିଳୁଛି, ଆଉ ତା ସହିତ ତାଙ୍କୁ ପିସ୍ ପିସ୍ କାଟିଦେବା ପାଇଁ ଧମକ ମିଳୁଛି। ଯେ ଆଜ୍ଞା, ଜଣେ ବ୍ୟକ୍ତି ଭଦ୍ରକ ଯାହାର ଘର, ଭୁବନେଶ୍ୱର ସତ୍ୟବିହାରରେ ରହୁଥିବାର ଶିବଦତ୍ତ ଦାସ, ଯେ ଆଜ୍ଞା, ସେ ମୋର କ୍ଲାଏଣ୍ଟକୁ ନନ୍ଦନକାନନ ପାଖରେ ଜାଗା ଦବାର ପ୍ରଲୋଭନ ଦେଖାଇ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ଯେ କି ସେଇ ଷଡ଼ଯନ୍ତ୍ର ମୋର କ୍ଲାଏଣ୍ଟ ବୁଝିପାରି ନଥିଲେ। ଯେ ଆଜ୍ଞା ଦେଖନ୍ତୁ, ଆପଣ ମାନଙ୍କୁ, ଗଣମାଧ୍ୟମକୁ, ସାରା ଓଡ଼ିଶାକୁ ଯାହା ମୁଁ ଜଣାଉଛି, ମୋର କ୍ଲାଏଣ୍ଟର କଥା ଜଣାଉଛି, କ୍ଲାଏଣ୍ଟର କନସେଣ୍ଟ ନେଇ ଜଣାଉଛି, ଯେ କି ବହୁତ ବଡ ଠକ ଶିବଦତ୍ତ ଦାସ, ଯେ କି ମୋର କ୍ଲାଏଣ୍ଟ କହିବା କଥା 60 ଲକ୍ଷ ଟଙ୍କା ତାଙ୍କଠୁ ଚୂନ ଲଗେଇଛି। ଯେ କି 60 ଲକ୍ଷ ଟଙ୍କା ନବା ପୂର୍ବରୁ ସେ ପ୍ଲଟଟିକୁ 78 ଲାକ୍ସ, 78 ଲକ୍ଷ ଟଙ୍କା ଚୁକ୍ତି କରିଥିଲା। ତା ସହିତ ଯେତେବେଳେ ପଇସା ନବାର ଗୋଟେ ବାହାନା, ଠକିବାର ଗୋଟେ ବାହାନା, ବ୍ଲାକମେଲ କରିବାର ଗୋଟେ ବାହାନା, ତାର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି, ଯେ କି ମୋର କ୍ଲାଏଣ୍ଟ ଆଞ୍ଚଲକୁ ମଧ୍ୟ ସେଇଭଳି ଜାଲରେ ଫସେଇଛି, ଠକିଛି, ହରିଲୁଟ କରିଛି। ଯେ କି ତାକୁ ଜାଗା ଦେବାର ପ୍ରଲୋଭନ ଦେଖାଇ, ନିଜକୁ ମିଛ ମିଛିକା ବିଲ୍ଡର କହି, ତ ବର୍ତ୍ତମାନ ସେ କାହିଁ ନ କାହିଁ ନଥିବା କେତେ ଜଣଙ୍କ ଠାରୁ ଏଇପରି ଲୁଟ କରିଛି ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ। ତେଣୁ ଏଇଭଳି ଠକ ଯେ କି ଶିବଦତ୍ତ ଦାସ, ତାର ଭାଇ ଆସିଥିଲା ବୋଲି ମୋର କ୍ଲାଏଣ୍ଟ କହିବା କଥା। ତେଣୁ ସେମାନେ ତାଙ୍କର ପେଟ୍ରୋଲ ପମ୍ପ ଅଛି ଭଦ୍ରକରେ। ଆଉ ତା ସହିତ ଶିବଦତ୍ତ ଦାସ ଯିଏ, ସିଏ ଏମିତି ଅନେକ ଲୋକଙ୍କୁ କ୍ୟାଶ ନେଇ, ଚେକ୍ ଦେଇ, କୋର୍ଟ ପେପରରେ ସହି କରି, ଏଗ୍ରିମେଣ୍ଟ କରି, ତ ଏମିତି ଚୂନ ଲଗାଉଛନ୍ତି ଯେ କି ଦିନ ଦ୍ୱିପହରେ କମିଶନର ପୋଲିସକୁ କଣ ନାଲି ଆଖି ଦେଖେଇବା, କମିଶନର ପୋଲିସକୁ ହୁଇସିଲ ମାରିବା, କମିଶନର ପୋଲିସକୁ ଫୁ କରିଦବା, ଯେ କି ବେଖାତିରି କରିବା। ତେଣୁ ଏଇଟା ଗୋଟେ ନିହାତି ଚ୍ୟାଲେଞ୍ଜର ବିଷୟ, ଯେ କି ଆମେ ଆଜି ଶହୀଦନଗର ଥାନାରେ ଏତଲା ଦେଲୁ। ଏତଲାଟି ପଞ୍ଜୀକରଣ ହବା ସମୟରେ ମଧ୍ୟ ଆମେ ଡିସିପିଙ୍କୁ ଭେଟିଛୁ, ଯେ କି ବଡ ଧରଣ କ୍ରାଇମ, ସେ କେତେବେଳେ ବି ଉଠେଇ ନେଇପାରେ, ହତ୍ୟା କରିପାରେ, ବମିଂ କରିପାରେ, ଫାୟାରିଂ କରିପାରେ। ଅନେକ ଘଟଣା ସେ ଧମକ ଦେଇଛି ମୋର କ୍ଲାଏଣ୍ଟକୁ, ଯୋଉଟା କି ରେକର୍ଡିଂ ମଧ୍ୟ କିଛିଟା ଅଛି, ଯେ ମୁଁ ତତେ ଦେଖିଦେବି କି ଯାଉଛି ତୋ ପାଖକୁ ଲୋକ ପଠଉଛି ବୋଲି, ଏମିତି ରେକର୍ଡିଂ ମଧ୍ୟ ରହିଛି। ତେଣୁ ଦିନକୁ ଦିନ ଭୁବନେଶ୍ୱରରେ, ରାଜଧାନୀରେ ନାରୀମାନଙ୍କର ଅବସ୍ଥା ଏଇଭଳି ଯଦି ଠକାମିର ଶିକାର ହେବେ, ତାହେଲେ ଦିନକୁ ଦିନ ଭୁବନେଶ୍ୱର ମଧ୍ୟ ନାରୀ ଶୂନ୍ୟ ହେଇପାରିବ। ଆଜ୍ଞା, ତେଣୁ କେମିତି କଣ ନିଶ୍ଚିନ୍ତ ରୂପେ ଏଇ ବ୍ୟକ୍ତି ଯେତେବେଳେ ଡିଲ୍ କଲା, ଯେତେବେଳେ ପଇସା ଲୁଟିଲା, ସେତେବେଳେ କ୍ୟାଶ ନେଇକି ଅତି ଶୀଘ୍ର ସେ କଣ କଲା ନା ଚେକ୍ ସାଇନ୍ ୱିଥ୍ ଏଗ୍ରିମେଣ୍ଟ କରି ପେପର ଦେଇଦେଲା। ତେଣୁ ତାପରେ ଯେତେବେଳେ ଜାଗା ଦଉଛି ଦଉଛି ବୋଲି ତାକୁ ଫୋନ କରାଗଲା, ଏବେ କହୁଛି ଜାଗା ମାଗିଲେ କି ଥାନାକୁ ଗଲେ କି ପୋଲିସକୁ ଜଣେଇଲେ, ତାହେଲେ ମୁଣ୍ଡର ଗଣ୍ଡି 112 ପିସ୍ ପର୍ଯ୍ୟନ୍ତ କରିବ। ତାହେଲେ ଆଜ୍ଞା ଦେଖନ୍ତୁ, ଓଡିଶାବାସୀ ସମସ୍ତେ ଜାଣନ୍ତୁ ତ, ଯୋଉ ବ୍ୟକ୍ତି ଜାଗା ଦବାର ପ୍ରଲୋଭନ କରୁଛନ୍ତି, ଯୋଉ ବ୍ୟକ୍ତି ଜାଗା ଦେଇକି ଟଙ୍କା ଠକୁଛନ୍ତି, ଜାଗାଟିକୁ ପାଇବା ପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ଆପଣ ଗୋଟେ ଗୁମ୍ଫା ଭିତରେ ହଉ, ଗୋଟେ କରିଡର ଭିତରେ ହଉ, ଗୋଟେ ଗ୍ରିଲ ଭିତରେ ହଉ କି ଗୋଟେ ଆପଣଙ୍କ ଅଧୀନରେ ହଉ, ସେଇ ବ୍ୟକ୍ତିକୁ ରଖିବା ଦରକାର। କାହିଁକି ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱରର ଜନସଂଖ୍ୟା ବଢି ବଢି ଚାଲିଛି। ତ ସେତିକି ଜାଗା ଆଗରୁ ଯାହା ଥିଲା, ଏବେ ସେଇ ଜାଗା ଅଛି। ତେଣୁ ଦୁର୍ବୃତ୍ତ ମାନେ, ଠକ ମାନେ ଦିନକୁ ଦିନ ଏହାର ମୌକା ନଉଛନ୍ତି, ସୁଯୋଗ ନଉଛନ୍ତି ଯେ କି ନାରୀ ମାନଙ୍କୁ ଠକିବା ପାଇଁ, ନାରୀ ମାନଙ୍କୁ ପ୍ରଲୋଭନ ଦେଖେଇ ଯୋଉଟା କି ଟଙ୍କା ଲୁଟିବା ପାଇଁ। ସେଇ ଶିକାର ଆଜି ହେଇଛନ୍ତି ମୋର କ୍ଲାଏଣ୍ଟ ଆଞ୍ଚଲ ସାହୁ। ପଇସା କେମିତି ଦେଇଥିଲେ ଆଜ୍ଞା? ସମ୍ପୂର୍ଣ୍ଣ ପଇସା ଦୁଇ ରାଉଣ୍ଡ କିସ୍ତି ଦେଇଛି। ଆଉ ତାପରେ ସେତେବେଳେ 2023ରେ ଆମର ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିଲା। ତ ସେ କହିଥିଲେ କି ମୁଁ ଲ୍ୟାଣ୍ଡ ଟା 78 ଲାକ୍ସରେ ଆମର ଡିଲ୍ ହେଲା। ତ ତାପରେ ଏବେକୁ ସେ ମନା କରୁଛନ୍ତି କି ଲ୍ୟାଣ୍ଡ ଟା ଦେବେନି। ଆଉ ସିଏ ଦିଟା ଲାଇକ୍ ତାପରେ ମତେ ଧମକ ଚମକ ବି ଦଉଛନ୍ତି କି ମୁଁ ଆପଣ ଯଦି କିଛି କରିବେ ତ ମୁଁ ଲାଇକ୍ ଆପଣଙ୍କୁ ହତ୍ୟା କରିଦେବି କି ଆଉ ଯାହା ବି। ତ ଆଉ ଯାହା ବି, ମୋ ଆଡଭୋକେଟ ସୁମନ ସାର୍ ଆପଣଙ୍କ ସାଙ୍ଗରେ କଥା ହେଇଛି। କେମିତି କଣ ପଇସା ଦେଇଥିଲେ ମ୍ୟାଡାମ? ସେ ଡକ୍ୟୁମେଣ୍ଟ ସବୁ ଆପଣଙ୍କୁ ସୁମନ ସାର୍ ଦେଖେଇଦେବେ। ସବୁ ପ୍ରମାଣ ମୋ ପାଖରେ ଅଛି। ତ ତାର ସବୁ ଲାଇକ୍ ଯାହା ବି ଏଭିଡେନ୍ସ ଅଛି, ଅରିଜିନାଲ ଆପଣଙ୍କୁ ସୁମନ ସାର୍ ଦେଖେଇଦେବେ। ଠିକ ଅଛି।